ଚାରି ରାଜ୍ୟରେ ବଡ଼ ବିଜୟ ପରେ ରେକର୍ଡ ମୋଦି 3.0 ପାଇଁ ପ୍ରସ୍ତୁତିରେ ବିଜେପି। ମୁଖ୍ୟ ବିରୋଧୀ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନର ନୂଆ ଥିଓରି କହିଛନ୍ତି ଖୋଦ୍ ମୋଦି। ଆପ୍ ବଢ଼ୁଥିବା ଓ ଆପ୍କୁ ବିଜେପିର ଡର ପ୍ରଚାର ଉପରେ ପାଣି ପକାଇଛନ୍ତି ଅମିତ ଶାହା। ମୋଦି ଶାହାଙ୍କ କଂଗ୍ରେସ ଆପ୍ ଆଭିମୁଖ୍ୟ ସହ 24 ପ୍ରସ୍ତୁତିର ରୋଡ୍ମ୍ୟାପ୍ କହିଛି କି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଘରେ ଓଡ଼ିଶା ସାଂସଦମାନଙ୍କର ଜଳଖିଆରେ ଚର୍ଚ୍ଚା କ'ଣ ଦେଉଛି ସଙ୍କେତ ଦେଖନ୍ତୁ। ମୋ ସହ ପ୍ରଶ୍ନକାଳ 24 ର ପ୍ରସ୍ତୁତି ଆଜି ରାତି 8:30।